ପାଇଯିବ ସେଟା ଠିକ କଥା ନା ହଉ ଛାଡ଼ ଆଉ ଡେରି କାହିଁ କରୁଛ ତମର ଯୋଉ ଘୋଡ଼ା ଲାଞ୍ଜ ପଡ଼ି ବାଳ ଏଇ ଗଜଟା ଚାଲିଛି ଚାରିଆଡ଼େ ଗେଞ୍ଜି ଦେବି ଆଉ କଣ ଆସ ଆସ ପାଖକୁ ଆସ କଣ କରିବି ଛୋଟବେଳେ ଆଈ କତିରେ ଶୋଇଥିଲି ମେଞ୍ଚେ ଉକୁଡ଼ି ତା ମୁଣ୍ଡରେ ମେଞ୍ଚେ କଣ ଉକୁଡ଼ି ମୋ ମୁଣ୍ଡରେ ପୁରେଇ ଦେଲା ସେଇଦିନଟା ତ ସପ୍ତାହରେ ଥରେ ଲେଖା ନଣ୍ଡା ହଉଛି ଆଉ କଣ କରିବି ଧନ ଟିକେ ଆଡଜଷ୍ଟ କରିନି ଆଉ କୋଉଠି କଣ ଟିକେ ଗେଞ୍ଜି ଦିଅ ଆଡଜଷ୍ଟ ଏବାরে যদি ଆଡଜଷ୍ଟ ହେ ଭଗବାନ ନାଇଁ ନାଇଁ ଆଡଜଷ୍ଟ କରିଦେବା ସେମିତି ବି ମୋ ବୋଧେ ଏତେ ଉପରେ କାମ କଣ ଇଏ ସେ କଥା କଣ କି ଧନ ଗୋଟେ କଥା କହିବି